ନା ରହୁଛ କଣ ସତର ମିଛ? ନାଇଁ ମଦ ଟିକେ ୱିକ୍ ପଏଣ୍ଟ ମୁଁ ମାନୁଛି। ଥରେ କହିଛି ଗୋଟେ ପିଲା ଷ୍ଟେଜ ତଳେ ମଦ ଧରି ଠିଆ ହେଇଥିଲା, ମୁଁ ଷ୍ଟେଜ ଉପରୁ ତା ଉପରକୁ ଡେଇଁଲି, ପଛରେ ଦେଖିଲା ବେଳକୁ ସେ ଜେନିଟର ପାଇଁ ପେଟ୍ରୋଲ ଆଣିଥିଲା। ଆଇ ଲଭ୍ ମଦ ୟାର, ମୁଁ ମଦ ପାଇଁ ପାଗଳ ପୁରା। ହଁ ରାତି ଅନ୍ଦ୍ରା ହବା ପଡୁଛି ନା, ପିଇବାକୁ ପଡିବ। ନା ଅଭିଯୋଗଟା ମିଛ। ମିଛ କଣ, ଆପଣ ତ ଜାଣିଛନ୍ତି ଷ୍ଟେଜ ପ୍ରୋଗ୍ରାମ ଗଲେ ଯେକୌଣସି ଜାଗାକୁ ଲେଟ୍ ନାଇଟ୍ ହେଇଯାଏ, ଖଟଣି ଅଧିକା ହେଇଯାଏ, ସେଥିପାଇଁ ମୁଁ ଟିକେ ସାଡୁ ମାରିଦେଇକି ପଳେଇ ଆସେ। ଘରେ ଆସି ପହଞ୍ଚିଲେ ମତେ ପାଖରେ ଶୋଇବନି, ବାଡି ପାଖ ସାଡକୁ ଯା ପାଟି ଗନ୍ଧଉଛି, ସେଥିପାଇଁ ଚୁଟି ଘୁମେଇ ଦିଟା ବସେଇ ଦିଅ। ତମେ କଣ ସବୁ ବ୍ରାଣ୍ଡ ପିଅ? ନାଇଁ ମୋ ବ୍ରାଣ୍ଡ ହଉଛି ନମ୍ବର 1। ଏଇଟା ମୋ ବ୍ରାଣ୍ଡ ମାରୁଛ ତମେ ଆଉ। ତମେ ତାହେଲେ ନମ୍ବର 1 ପିଅ? ଆଜ୍ଞା। ରମ୍? ଆଜ୍ଞା ଆଜ୍ଞା। ଖାଲି ମଦ ପିଉନି ସେ, ତା ସାଙ୍ଗରେ ଅଲଗା ବି ଅଛି ଅବକାରୀ ଜିନିଷ। ମଦ ତ ଟାଙ୍କେ ପିଏ, ତା ଉପରେ ପୁଣି ଗଞ୍ଜେଇ ମାରିଦିଏ। ତମେ ଗଞ୍ଜେଇଟା ଫାଷ୍ଟ ମାରିକି ମାଲଟା ପରେ ପିଇବ।